ଭର୍ଚୁଆଲ ମୋଡରେ ବାବା ଧବଳେଶ୍ୱରଙ୍କୁ କଟକ ଜିଲ୍ଲାପାଳ ଦର୍ଶନ କରିଛନ୍ତି, ସିଧା ଆଲୋଚନା କରିବା। ସାର୍ କହିବେ ଆଜି ଭର୍ଚୁଆଲ ମୋଡରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ, କ'ଣ କହିବେ, କେମିତି ଲାଗୁଛି? ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ଭର୍ଚୁଆଲ ମୋଡରେ ମଧ୍ୟ ଭକ୍ତମାନେ ଧବଳେଶ୍ୱରଙ୍କର ଦର୍ଶନ କରିପାରୁଛନ୍ତି। ଏବଂ ଧବଳେଶ୍ୱରଙ୍କର ଦର୍ଶନକୁ ଭର୍ଚୁଆଲ ମୋଡରେ କରିବା ଦ୍ୱାରା ତାଙ୍କର ଯେଉଁ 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 ଭକ୍ତିଭାବ ରହିଛି ତାକୁ ବହୁତ ସନ୍ତୁଷ୍ଟି ମିଳୁଛି। ଏବଂ ମୁଁ ମଧ୍ୟ ଆଜି ଆସିକିରି ଧବଳେଶ୍ୱରଙ୍କର ଏଇ ଯେଉଁ ଦର୍ଶନ କରିବା ଦ୍ୱାରା ମୋତେ ବହୁତ ସନ୍ତୋଷ ଲାଭ କରୁଛି। ନିଶ୍ଚିନ୍ତ ପକ୍ଷେ ଶୁଣୁଥିଲେ କଟକ ଜିଲ୍ଲାପାଳ ଆସିଥିଲେ, ବାବା ଧବଳେଶ୍ୱରଙ୍କୁ ଏଲ୍ଇଡ଼ି ମାଧ୍ୟମରେ ଦର୍ଶନ କରି ଷଷ୍ଠାଙ୍କ ପ୍ରଣିପାତ କରିଥିଲେ, ଯାହାକି ସେ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି, ବହୁ ସନ୍ତୁଷ୍ଟି ଲାଭ କରିଛନ୍ତି। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।